ବନ୍ଧୁକଣ କୌଣସି ବ୍ୟକ୍ତିର ପସନ୍ଦ ତାର ବିଚାର ଓ ସ୍ୱଭାବର ଆଇନା ଅଟେ ତା'ର କ'ଣ ପସନ୍ଦ ଓ କ'ଣ ପସନ୍ଦ ନୁହେଁ ଏହା ତାହାର ସ୍ୱଭାବର ବିଭିନ୍ନ ଚରିତ୍ରରୁ ଜଣାପଡ଼ିଥାଏ ତେଣୁ ଆଜି ଆପଣଙ୍କୁ ପାଞ୍ଚଟି ଅଲଗା ଅଲଗା ପ୍ରକାରର ଦୀପ ଦେଖାଇବୁ ସେଥିରୁ ଆପଣଙ୍କୁ ଆପଣଙ୍କ ମନପସନ୍ଦର ଗୋଟିଏ ଦୀପକୁ ବାଛିବା ପାଇଁ ପଡ଼ିବ ଏହି ଦୀପ ଆପଣଙ୍କ ବିଷୟରେ ବହୁତ କିଛି କହିପାରିବ ନିଜ ପସନ୍ଦର ଦୀପ ବାଛିବା ପାଇଁ ଆପଣମାନଙ୍କୁ ପାଞ୍ଚରୁ ଦଶ ସେକେଣ୍ଡ ସମୟ ଦିଆଯିବ ତାପରେ ଆପଣମାନେ ବାଛିଥିବା ଦୀପ ଅନୁସାରେ ଆମେ କହିବୁ ଆପଣଙ୍କ ବିଷୟରେ ଲୁଚି ରହିଥିବା କିଛି ଗୁପ୍ତ ଏବଂ ବିଶେଷ କଥା ବିଷୟରେ ତେବେ ତାହା ପୂର୍ବରୁ ପ୍ରଥମେ ଜାଣିବା ଦୀପାବଳି ଦିନ ଗୃହରେ ଯଦି ଦେଖାଦିଏ ଏହିସବୁ ଜିନିଷ ତେବେ ଜାଣି ନିଅନ୍ତୁ ଯେ ମାତା ଲକ୍ଷ୍ମୀ ଅଛନ୍ତି ଆପଣଙ୍କ ସହିତ ଏବଂ ଭିଡ଼ିଓରେ ଶେଷରେ ରହିଅଛି ଶୁଭ ଓ ଅଶୁଭ ରାଶିଫଳ ବିଷୟରେ ବନ୍ଧୁକ ଆଜି ଅର୍ଥାତ୍ ବାର ତାରିଖ ରବିବାର ଦିନ ହେଉଛି ପବିତ୍ର ଦୀପାବଳି ପର୍ବ ଆପଣ ଓ ଆପଣଙ୍କ ପରିବାରର ସମସ୍ତ ସଦସ୍ୟମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ଜ୍ଞାନ ତରଙ୍ଗ ତରଫରୁ ପବିତ୍ର କାଳୀପୂଜା ଓ ଶୁଭ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛୁ ଆଶା କରୁଛୁ ଆପଣମାନେ এই বৰ্ষ দীপাৱলীকু বহুত আনন্দ আৰু নিৰাপদৰ সৈতে উপভোগ কৰো তেবে বন্ধুক সাধাৰণতঃ বিশ্বাস ৰ ঘৰে মাতলক্ষ্মীৰ আগমন হলে ব্যক্তি ভাগ্য বদলি যায় কোৱা যায় যে মাতলক্ষ্মী কোনো ব্যক্তি পাখেৰেহানিমী চঞ্চলা স্বভাৱৰ হৈ থাৰু বিধিবিধানেৰে মাতলক্ষ্মীক প্ৰসন্ন কৰাৰ নিতান্ত আৱশ্যক ভুলৰে বি কেবি ମାତା ଲକ୍ଷ୍ମୀଙ୍କୁ ଅଣଦେଖା କରି ପୂଜାପାଠ କରନ୍ତୁ ନାହିଁ ନଚେତ୍ ଏହାର ଫଳ ବହୁତ ଭୟଙ୍କର ହୋଇପାରେ ତେବେ ବନ୍ଧୁକ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ଦୀପାବଳିର ଶୁଭ ଅବସରରେ ଦିନ ହେଉ ବା ରାତି ଘରେ ଯଦି ଏମିତି କିଛି ସଂକେତ ଦେଖାଦିଏ ବା ଆପଣମାନଙ୍କୁ ଜଣାପଡ଼େ ତେବେ ଜାଣି ନିଅନ୍ତୁ ଯେ ଆପଣଙ୍କର ଭାଗ୍ୟ ବଦଳିବାର ଅଛି ଏବଂ ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ଆସିସାରିଛନ୍ତି ତାହାପରେ ଜାଣିବା আপনার বাছি দীপ সহিত আপনার ভাগ্য কিপর রহব এবং এই দীপাবলী অমাবাস পরঠার কেউ রাশির ব্যক্তিবিশেষ মান ভাগ্য বদলিপা যাওছি তে আস্তু জন কোণ সেই সব শুভ সংকেত অটে তাপরূর্ণ আপন মানুষ অনুরোধ এই ভিডিও কু গোটি লাইক করে নি যদি আপন মানে এপর্যন্ত আমলকু সবসক্রাইব করে তাহলে বর্তমানে হি সবসক্রাইব করে নি এবং কমেন্ট বকসরে জয়মা লক্ষ্মী নিশ্চয় লেখক আপন পাখে যদি অজাণতরে কিছু হলদিয়া রঙর জিনিস দেখা দিয়ে তবে জানি যে আপনার উপরে মাতা লক্ষ্মী কৃপা রইছি এমিতি হলে সফলতা শীঘ্র মিথ হলদি মাতা লক্ষ্মীকর অতি প্রিয় এবং প্রত্যেক শুভক্য ব্যবহার করা যাই থাকে তেমন যদি আপন মানে কিছু হলদিয়া রঙর জিনিস এই দীপাবলি দিন ରାତି ହେଉ ବା ଦିନ ଯଦି ଆପଣଙ୍କ ଗୃହରେ ଦେଖୁଛନ୍ତି ତେବେ ଜାଣି ନିଅନ୍ତୁ ଯେ ମାତା ଲକ୍ଷ୍ମୀ ଆପଣଙ୍କ ଗୃହକୁ ଆସିସାରିଛନ୍ତି ଏବଂ ଆପଣଙ୍କର ଭାଗ୍ୟକୁ ମଧ୍ୟ ଚମକାଇବା ପାଇଁ ଯାଉଛନ୍ତି ପୁରାଣ ଅନୁସାରେ ଝାଡ଼ୁ ଏବଂ ମାତା ଲକ୍ଷ୍ମୀଙ୍କର ସମ୍ପର୍କ ଗମ୍ଭୀର ଅଟେ ଆପଣ ଯଦି ସକାଳୁ ସକାଳୁ ଏହି ଦୀପାବଳି ଦିନ କାହାକୁ ଝାଡ଼ୁ କରୁଥିବାର ଦେଖନ୍ତି ତେବେ ଜାଣିବେ ଯେ ଶୀଘ୍ର ଧନବାନ ହେବାର ସମ୍ଭାବନା ରହିଅଛି ଏଥିସହିତ ଦୀପାବଳି ଦିନ ଝାଡ଼ୁ ଘରକୁ ଆଣିବା ମଧ୍ୟ ବହୁତ ଶୁଭ ହୋଇଥାଏ ଝାଡ଼ୁ ଘରକୁ ଆଣିବା ମାତା ଲକ୍ଷ୍ମୀଙ୍କୁ ଘରକୁ ଆଣିବା ସହିତ ସମାନ ହୋଇଥାଏ ଯଦି ଘରେ ଶଙ୍ଖର ଆବାଜ ଶୁଣାଯାଏ ତେବେ ଭାଗ୍ୟରେ ପରିବର୍ତ୍ତନ ଆସିଥାଏ ଏଥିସହିତ ମାତା ଲକ୍ଷ୍ମୀ ଆପଣଙ୍କ ଗୃହକୁ ଆଗମନ କରିଥାନ୍ତି ଶଙ୍ଖ ମାତା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କର ଆୟୁଧ ଅଟେ ତେଣୁ ଏହାକୁ ଶୁଭ ଏବଂ ପବିତ୍ର ମନାଯାଇଥାଏ ତେବେ ଆପଣମାନେ ଶଙ୍ଖର ଧ୍ୱନି ଶୁଣିବା ମାତ୍ରେ ଭଗବାନଙ୍କୁ ସ୍ମରଣ କରନ୍ତୁ ଏବଂ ନିଜର ମନର କଥା ଭଗବାନଙ୍କୁ ଜଣାନ୍ତୁ ଦେଖିବେ ବହୁତ ଶୀଘ୍ର ଆପଣଙ୍କର ସମସ୍ତ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ ଯଦି ଆପଣଙ୍କ ଘରେ ଶଙ୍ଖ ନାହିଁ ତେବେ ଆପଣ ଏହି ପବିତ୍ର ଦୀପାବଳିର ଶୁଭ ଅବସରରେ ଗୋଟିଏ ନୂତନ ଶଙ୍ଖ କ୍ରୟ କରି ନିଜ ଘରକୁ ନେଇ ଆସନ୍ତୁ ଏବଂ ଦୀପାବଳି ଦିନ ମା' ଲକ୍ଷ୍ମୀଙ୍କ ପାଖରେ ଏହି ଶଙ୍ଖକୁ ପୂଜା କରି ବଜାନ୍ତୁ ଦେଖିବେ ଆପଣଙ୍କର ସମସ୍ତ ମନସ୍କାମନା ନିଶ୍ଚୟ ପୂରଣ ହେବ ପେଚା ମାତା ଲକ୍ଷ୍ମୀଙ୍କର ବାହାନ ଅଟେ ସାଧାରଣତଃ ପେଚା ଦୁଇ ପ୍ରକାରର ହୋଇଥାନ୍ତି ଗୋଟିଏ ହେଉଛି ଧଳା ଏବଂ ଅନ୍ୟଟି ହେଉଛି କଳା ରଙ୍ଗର ଧଳା ରଙ୍ଗର ପେଚା ମାତା ଲକ୍ଷ୍ମୀଙ୍କର ବାହାନ ଅଟନ୍ତି ତେଣୁ ଯଦି ଆପଣ ଆପଣଙ୍କ ଘରେ ଏହି ଦୀପାବଳିର ଅବସରରେ ଧଳା ରଙ୍ଗର ପେଚା ଦେଖୁଛନ୍ତି ତେବେ ଜାଣି ନିଅନ୍ତୁ ଯେ ଏହି ସଂକେତ ମାତା ଲକ୍ଷ୍ମୀଙ୍କର ଆସିବାର ସୂଚନା ଦେଇଥାଏ ତେଣୁ ଏହାକୁ ଅଣଦେଖା ନକରି ମାତା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ନିଶ୍ଚୟ କରନ୍ତୁ ଦେଖିବେ ଆପଣଙ୍କର ଭାଗ୍ୟ ନିଶ୍ଚୟ ପରିବର୍ତ୍ତନ ହେବ ପିମ୍ପୁଡ଼ିମାନଙ୍କର ଦଳ ଘରେ ଦେଖିବା କହିବାକୁ ଗଲେ ପ୍ରାୟତଃ ପିମ୍ପୁଡ଼ିମାନେ ଦଳ ଦଳ ହୋଇ ଗୋଟିଏ ରେଖାରେ ଚାଲିଥାନ୍ତି ଯଦି ଆପଣଙ୍କ ଘରେ କଳା ପିମ୍ପୁଡ଼ିର ଦଳ ଦେଖାଯାଏ ତେବେ ଏହା ଆପଣମାନଙ୍କ ପାଇଁ ଶୁଭ ସମୟର ଏକ ସଙ୍କେତ ହୋଇଥାଏ ଏହାର ଅର୍ଥ ଆପଣଙ୍କ ବହୁତ ଜଲ୍ଦି ବଡ଼ ଖୁସି ଖବର ମିଳିବାର ଅଛି ଓ ଆପଣଙ୍କୁ ଧନ ପ୍ରାପ୍ତିର ହେବାର ଯୋଗ ମଧ୍ୟ ରହିଅଛି ଏଥିସହିତ ମାତା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ ଚାହୁଁଥିଲେ ଏହି ଦୀପାବଳି ଦିନ କୌଣସି ଜୀବଜନ୍ତୁମାନଙ୍କୁ କେବେ ହେଲେ ଆଘାତ କରନ୍ତୁ ନାହିଁ ତେବେ ବନ୍ଧୁ କ'ଣ ଆପଣମାନେ ଯଦି ଏହି ଦୀପାବଳି ଦିନ ଗୃହ ମଧ୍ୟରେ ଏହିସବୁ ସଙ୍କେତ ଦେଖିବା ପାଇଁ ପାଉଛନ୍ତି ତେବେ ଜାଣି ନିଅନ୍ତୁ ଯେ ଆପଣଙ୍କର ଭାଗ୍ୟ ବଦଳିବାର ସମୟ ଆସିଯାଇଛି ଏବଂ ଆପଣଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପାବର୍ଷା ହେବା ପାଇଁ ଚାହୁଁଅଛି ତେବେ ବର୍ତ୍ତମାନ ଏହି ପାଞ୍ଚଟି ଦୀପ ମଧ୍ୟରୁ ଗୋଟିଏ ଦୀପକୁ ମନ ଭିତରେ ବାଛି ନିଅନ୍ତୁ ଏହି ପାଞ୍ଚଟି ଦୀପ ଆପଣଙ୍କର ଭାଗ୍ୟ ବିଷୟରେ ଅନେକ କଥା କହିବା ପାଇଁ ଚାହୁଁଛି ଏବଂ ବାଛିଥିବା ଦୀପର ନମ୍ବର ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରି ନିଅନ୍ତୁ ତେବେ ଆସନ୍ତୁ ଜାଣିବା ଆପଣ ପସନ୍ଦ କରିଥିବା ଦୀପ କ'ଣ କହୁଛି ଆପଣଙ୍କ ବିଷୟରେ ଆପଣଙ୍କର ଭାଗ୍ୟ କିପରି ରହିବ ତେବେ ଯଦି ଆପଣମାନେ ଏପର୍ଯ୍ୟନ୍ତ ବାଛି ନାହାନ୍ତି ତାହେଲେ ଆମେ ଆପଣଙ୍କୁ ଆଉ ପାଞ୍ଚରୁ ଦଶ ସେକେଣ୍ଡ ସମୟ ଦେଉଛୁ ସେହି ସମୟ ଭିତରେ ଆପଣଙ୍କର ମନପସନ୍ଦର ଦୀପଟିକୁ ବାଛି ନିଅନ୍ତୁ ଯଦି ଆପଣମାନେ ବାଛି ସାରିଛନ୍ତି ତେବେ ଚାଲନ୍ତୁ ଜାଣିବା ଆପଣଙ୍କ ବିଷୟରେ ସେହି ବାଛିଥିବା ଦୀପ କ'ଣ କହୁଛି ଯଦି ଆପଣ ପ୍ରଥମ ଦୀପକୁ ବାଛି ବା ଏକ ନମ୍ବର ଦୀପକୁ ବାଛି ତାହେଲେ ଆପଣ ବହୁତ ମଜବୁତ ସ୍ୱଭାବର ଅଟନ୍ତି ଭିତରୁ ଆପଣ ଯେତେ ଦୁଃଖରେ ଥିଲେ ମଧ୍ୟ ବାହାରୁ ସମସ୍ତଙ୍କୁ ଆପଣ ଖୁସିଲା ଭଳି ଦେଖାଯାଇଥାନ୍ତି ଯଦି କୌଣସି କଥା ଆପଣଙ୍କୁ ସିଧା ଓ ସ୍ପଷ୍ଟ ଭାବରେ କହିଦିଆଯାଏ ତ ଆପଣ ତୁରନ୍ତ ମାନିଯାଇଥାନ୍ତି ଆପଣଙ୍କୁ ଦୋହରା ସ୍ୱଭାବର ଗୁଣ ଥିବା ଲୋକମାନେ ଜମା ବି ପସନ୍ଦ ନୁହଁନ୍ତି ଯେଉଁ କଥା ଆପଣଙ୍କ ମନରେ ରହିଥାଏ ସେହି କଥା ଆପଣଙ୍କ ମୁହଁରେ ମଧ୍ୟ ରହିଥାଏ ଯଦି ଆପଣ ଦ୍ୱିତୀୟ ଦ୍ୱୀପଟିକୁ ବାଛି ବା ଦୁଇ ନମ୍ବର ଦୀପଟି ବାଛି ତାହେଲେ ଆପଣଙ୍କର ସ୍ୱଭାବ ବହୁତ ଭଲ ଓ ଆପଣ ବିଶ୍ୱାସର ପାତ୍ର ମଧ୍ୟ ହୋଇଥାନ୍ତି ଆପଣଙ୍କର କଥା ହେବା ଶୈଳୀ ଏତେ ଆକର୍ଷଣ ହୋଇଥାଏ କି ଲୋକଙ୍କୁ ଆପଣ ପ୍ରଥମ ନଜରରେ ଖୁସି କରିପାରନ୍ତି ଏହା ସହିତ ଆପଣ ସବୁବେଳେ ନୂଆ ନୂଆ ଜିନିଷ କରିବା ପାଇଁ ଚେଷ୍ଟା କରିଥାନ୍ତି ଓ ଲୋକଙ୍କୁ ବହୁତ ଜଲ୍ଦି ମଧ୍ୟ କ୍ଷମା କରିଦେଇଥାନ୍ତି ଏବେ କଥା ହେବା ଯେଉଁମାନେ ତୃତୀୟ ଦୀପଟିକୁ ବା ତିନି ନମ୍ବର ଦୀପଟିକୁ ବାଛି ଯେଉଁମାନେ ତୃତୀୟ ଦୀପଟି ବାଛି ତାଙ୍କର ସ୍ୱଭାବ ବହୁତ ଭାବପ୍ରବଣର ଅଟେ ଆପଣ ଲୋକଙ୍କୁ ସବୁବେଳେ ସାହାଯ୍ୟ କରନ୍ତି ଓ ଆପଣ ସ୍ୱତନ୍ତ୍ରତାକୁ ବହୁତ ପସନ୍ଦ କରିଥାନ୍ତି ଆପଣଙ୍କୁ କାହା ଅନ୍ତର୍ଗତ ବା କାହା ତଳେ ରହି କାମ କରିବା ପସନ୍ଦ ନୁହେଁ ଆପଣ ନିଜର ସ୍ୱତନ୍ତ୍ର ପରିଚୟ ନିଜେ ସୃଷ୍ଟି କରିବା ପାଇଁ ଚାହିଁଥାନ୍ତି ଆପଣ ନିଜ ମନର ରାଜା ଅଟନ୍ତି ଏବେ କଥା ହେବା ଯେଉଁମାନେ ଚତୁର୍ଥ ଦ୍ୱୀପଟିକୁ ବାଛି ଯେଉଁମାନେ ଚାରି ନମ୍ବର ବା ଚତୁର୍ଥ ଦ୍ୱୀପଟିକୁ ବାଛି ସେମାନେ ଅଲଗା ଦୁନିଆରେ ରହିବା ପାଇଁ ପସନ୍ଦ କରନ୍ତି ଆପଣଙ୍କର ଏହି ଦୁନିଆ ସହ କିଛି ସମ୍ପର୍କ ରହିନଥାଏ ଆପଣ ନିଜର କର୍ମକୁ ଅଧିକ ଭଲ ପାଇଥାନ୍ତି ସ୍ୱଭାବରେ ଆପଣ ଦୟାଳୁ ସ୍ୱଭାବର ହୋଇଥାନ୍ତି ଆପଣମାନେ ଅନେକ ଲୋକଙ୍କର ଦୋଷକୁ ମଧ୍ୟ ଅତି ସହଜରେ କ୍ଷମା କରିଦେଇଥାନ୍ତି ତେଣୁ ଆପଣଙ୍କୁ ପ୍ରତ୍ୟେକ ଲୋକ ପ୍ରଥମ ପସନ୍ଦ କରିଥାନ୍ତି କାହାର ବ ମନର କଥାରେ ଆପଣ କେବେ ହେଲେ ପଡ଼ନ୍ତି ନାହିଁ କିନ୍ତୁ ଲୋକମାନେ ଆପଣଙ୍କୁ ସବୁବେଳେ ସମ୍ମାନ ଏବଂ ଆଦର ମଧ୍ୟ କରିଥାନ୍ତି ଏବେ ଜାଣିବା ଯେଉଁମାନେ ପଞ୍ଚମ ଦ୍ୱୀପ ବା ପାଞ୍ଚ ନମ୍ବର ଦୀପଟି ବାଛି ଯେଉଁମାନେ ପଞ୍ଚମ ଦୀପଟି ବାଛି ସେମାନେ ନିଜ ଜୀବନକୁ ଆନନ୍ଦରେ ବଞ୍ଚିବା ପାଇଁ ପସନ୍ଦ କରିଥାନ୍ତି ଆପଣ ବହୁତ ଶାନ୍ତ ସ୍ୱଭାବର ବ୍ୟକ୍ତି ଅଟନ୍ତି କିନ୍ତୁ କିଛି ମାମଲାରେ ଆପଣ ବେଶୀ ରାଗି ଯାଇଥାନ୍ତି ନିଜ ପରିବାରକୁ ଆପଣ ବହୁତ ଭଲ ପାଆନ୍ତି ଓ ତାଙ୍କୁ ସବୁବେଳେ ଖୁସିରେ ରଖିବା ପାଇଁ ଚାହିଁଥାନ୍ତି କିନ୍ତୁ ଆପଣ ବେଳେବେଳେ ନିଜର ରାଗ ଉପରେ ନିୟନ୍ତ୍ରଣ ରଖିବା ମଧ୍ୟ ଆବଶ୍ୟକ ଯାହାଦ୍ୱାରା ଆପଣ ସବୁ ସମୟରେ ସମ୍ମାନର ପାତ୍ର ମଧ୍ୟ ହେବେ ଏଥିସହିତ ରାଶିଚକ୍ର ଗ୍ରହମାନଙ୍କର ସ୍ଥାନ ପରିବର୍ତ୍ତନ ଅନୁସାରେ ରାଶିମାନଙ୍କ ମଧ୍ୟରେ ମଧ୍ୟ ପରିବର୍ତ୍ତନ ଦେଖିବା ପାଇଁ ମିଳିଥାଏ ଜ୍ୟୋତିଷଶାସ୍ତ୍ର ଅନୁସାରେ ବାରଟି ରାଶି ବିଷୟରେ ବର୍ଣ୍ଣନା କରାଯାଇଛି ଯେବେ ଏହି ଗ୍ରହ ଓ ନକ୍ଷତ୍ରମାନେ ନିଜର ସ୍ଥିତି ବା ସ୍ଥାନକୁ ବଦଳାଇଥାନ୍ତି ତେବେ ଏହାର ସକାରାତ୍ମକ ଏବଂ ନକାରାତ୍ମକ ପ୍ରଭାବ ଆପଣଙ୍କ ରାଶି ଉପରେ ମଧ୍ୟ ପଡ଼ିଥାଏ জ্যোতিষশাস্ত্র অনুসারে দীর্ঘ দুইশ এক বর্ষ পরে এই বর্ষ দীপাবলি অমাবস্যায় গ্রহ মানের এক মহা সংযোগ ঘটারপা চাওছি যাদারা রাশিচক্র রয়েছে বারগোটি রাশি মানুষ কেবল আঠ কোটি রাশির ব্যক্তিবিশেষ মানে বিশেষ রূপে প্রভাবিত হেবে এবং মাী আশীবাদ প্রাপ্তি হব তে আমি যে সবু ভাগ্যশাড়ি রাশি মান বিষয়ে আলোচনা করুছে। ସେହିସବୁ ଭାଗ୍ୟଶାଳୀ ରାଶି ମାନଙ୍କ ମଧ୍ୟରେ ପ୍ରଥମ ରାଶି ହେଉଛି ମେଷ ରାଶି ଦ୍ୱିତୀୟ ରାଶି ହେଉଛି ମିଥୁନ ରାଶି ତୃତୀୟ ରାଶି ହେଉଛି ସିଂହ ରାଶି ଚତୁର୍ଥ ରାଶି ହେଉଛି କନ୍ୟାରାଶି ପଞ୍ଚମ ରାଶି ହେଉଛି ବିଛା ରାଶି ଷଷ୍ଠ ରାଶି ହେଉଛି ଧନୁ ରାଶି ସପ୍ତମ ରାଶି ହେଉଛି ମକର ରାଶି ଏବଂ ଅଷ୍ଟମ ବା ଶେଷ ରାଶି ହେଉଛି ମୀନ ରାଶି ତେବେ ବନ୍ଧୁ କ'ଣ ଆଶା କରୁଛୁ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କର ରାଶି ବା ଆପ ଏହି ଦୀପାବଳି ପର୍ବ ଠାରୁ କେଉଁ ସବୁ ରାଶିମାନେ ଶୁଭ ପ୍ରଭାବ ପାଇବେ ସେହି ବିଷୟରେ ଜାଣିବା ପାଇଁ ପାଇପାରିଲେ ଏବଂ ଏଥିସହିତ ଆପଣମାନେ ନିଜ ମନପସନ୍ଦର ଦୀପ ଅନୁସାରେ ନିଜର ଭାଗ୍ୟ ବା ସ୍ୱଭାବ ବିଷୟରେ ମଧ୍ୟ ଜାଣିବା ପାଇଁ ପାଇପାରିଲେ ଆଶା କରୁଛୁ ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର ପ୍ରିୟଜନମାନଙ୍କ ସହିତ ସେୟାର କରିନିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟମାଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ ଧନ୍ୟବାଦ